ଚିଲିକା ଲୋକଲୋଚନରେ ଶିହରଣ ଖେଳିଥିବା ଏକ ସୁନ୍ଦର ହ୍ରଦ, ବର୍ତ୍ତମାନର ଯୁବଗୋଷ୍ଠୀମାନଙ୍କର ସନ୍ଧ୍ୟା ସମୟରେ ଏକ ସୁନ୍ଦର ସାଥୀ, ପର୍ଯ୍ୟଟକଙ୍କ ଛବି ଉତ୍ତୋଳନ ପାଇଁ ନିଜର ଛାତିକୁ ପତେଇ ଦେଇଥିବା ଚିଲିକା, କେତେବେଳେ ଜଣେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ନିଜର କର୍ମକୁ ଭାବି ନେଇ ହୃଦୟକୁ ସଙ୍କୁଚିତ କରିପକାଉଛି, କେତେ ଯେ ସ୍ମୃତିକୁ ତା ବକ୍ଷରେ ହଜେଇ ଦେଇଛି ଏ ଚିଲିକା। ଅତୀତଟା ଏଇ ମୀନ ପରି ଚିଲିକାର ଜଳରାଶିରେ ଖେଳି ଯାଉଛି, କେତେ ସମୟ ଦେଖିଛି ଏ ଚିଲିକା, କେତେବେଳେ ସମୟ ବଡ଼ ହୋଇଯାଏ ତ ଆଉ କେତେବେଳେ ଏ ଜୀବନ। ଏ ଚିଲିକା ଦେଖିଛି ମୋ ବାଣପୁର ଓ ବାଲୁଗାଁର ଇତିହାସ, କୃତିବାସ ପାର୍ଶାଣୀଙ୍କ ଚାହାଣି, ତାଙ୍କ ଠାଣି ଆଉ ତାଙ୍କର ବୀରତ୍ଵ। ସାଇତି ରଖିଛି ଗୋଦାବରୀଶ ମିଶ୍ର ମହାପାତ୍ର କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଭଳି ଯୋଗଜନ୍ମମାନଙ୍କର ସ୍ମୃତି। ସତରେ କିଛି ଲୋକଙ୍କର ବୃତ୍ତି ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ନେଇଛି ଏ ଚିଲିକା। ପନ୍ତାକୁଳିଆ ଶିକ୍ଷିତ ଲୋକମାନଙ୍କୁ ଏକ ଅପରିଚିତ କବି ଭାବରେ ପରିଚୟ ଦେଇଛି ଏ ଚିଲିକା। ଏଇ ନାଁ ଗୁଡ଼ାକ ଏମିତି ଭାସି ଯାଆନ୍ତି, ଲାଗେ ସତେ ଯେମିତି ବୋଇତ ନେଇ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଛନ୍ତି। ବେଳେବେଳେ ଏ ଚିଲିକାକୁ ବସି ଦେଖୁଥିବା ବେଳେ ଗୋଟିଏ ପ୍ରଶ୍ନ ମନରେ ଉଙ୍କି ମାରେ, ସତରେ କ'ଣ ଏ ଚିଲିକା ମୋ ମାଟିର ଇତିହାସ କହିପାରିବ?